ଜୟ ଜଗନ୍ନାଥ। ସାଙ୍ଗମାନେ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ମୋତେ ତ ଟିକିଏ ଥଣ୍ଡା ହେଇଯାଇଛି କାହିଁକିନା ମେଡ଼ିସିନ ମଣ୍ଟା ସରୁ ସରୁ, ଇଆଡ଼େ ଥଣ୍ଡା ଜ୍ୱର ହେଇଗଲା, ସେଥିପାଇଁ ଭିଡ଼ିଓ ବି ମୁଁ ଠିକ୍ସେ ଆଉ ପଠେଇପାରୁନି। ଚାଲନ୍ତୁ, ଆଜି ମୁଁ ବାହାରିଛି ମୁଁ ଟିକିଏ ମାର୍କେଟ ମୋ ଦୋକାନ ପାଇଁ କିଛି ଜିନିଷ ଆଣିବା। ଟିକିଏ ଛୁଟି ପଡ଼ିଲି, ଦୋକାନ ପାଇଁ କିଛି ଜିନିଷପତ୍ର ଆଣାଆଣି ଆମେ କରିଦେବୁ, ତ ବାହାରି ପଡ଼ିଥିଲୁ। ସେଥିପାଇଁ ଯାଇକିରି ପହଞ୍ଚାଇଥିଲେ ଆମେ ପୁରସ୍ତମ୍ବରେ ସକାଳୁ ସକାଳୁ ଟିକିଏ ଚା ଆମେ ମିଶିକି ଖାଇଦେଲୁ, କାହିଁକିନା ଚା ଆଉ ସକାଳୁ ଯାହା ବାହାରିଲୁ ମାନେ ମାର୍କେଟରେ ଟିକିଏ ଚା ଖାଇବା ହେଇଯିବ, ଥଣ୍ଡା ପାଗ ବି ଟିକିଏ ଥିଲା, ତ ଚା ଟିକିଏ ଖାଇଦେଇକିରି ଆମେ ବାହାରି ପଡ଼ିଥିଲୁ ପୁଣି ବ୍ରହ୍ମପୁର ଅଭିମୁଖେ। ବ୍ରହ୍ମପୁରରେ ଆମେ ଯାଇକିରି ପହଞ୍ଚିଗଲୁ, ତ ଏଇଆ ହେଉଛି ସେଇ ଦୋକାନ ଯେଉଁଠୁ ଆମର ସାମାନପତ୍ର ସବୁ ନିଆ ହୁଏ, ଆଉ ଏଠି ସବୁ ହୋଲସେଲ୍ରେ ମିଳେ, ରିଟେଲ୍ କିଛି ବି ମିଳେନି। ଆଉ ବହୁତ ବଡ଼ ଗୋଦାମ ଆମର, କିନ୍ତୁ ଦୋକାନ ଏତେ ବଡ଼ ନୁହେଁ, ତଥାପି କିଛି କିଛି ନୂଆ ଜିନିଷ ଆମେ ଆରମ୍ଭ କରୁଛୁ। ଛୋଟ ଛୋଟରୁ ତ ସମସ୍ତେ ବଡ଼ ହୁଅନ୍ତି, ଏକାଥରେ କିଏ ବଡ଼ ହୋଇଯାଏ ସେମିତି ତ ନାହିଁ। ଆଉ ଆମର ତ ଗାଁରେ ଦୋକାନ ଆପଣମାନେ ଜାଣିଥିବେ, ବେପାର ସେମିତି ବଡ଼ ନହେଲେ ବି କିଛି କିଛି ହୁଏ, ତ ସେଥିପାଇଁ ସାମାନପତ୍ର କିଛି ନେବାର ଥିଲା। ଆଉ ଲିଫ୍ଟରେ ଦେଖନ୍ତୁ, ତଳମହଲାରୁ କାମ ସରିଲା ପରେ ଆମେ ଲିଫ୍ଟରେ ବାହାରି ଯାଇଥିଲୁ ଉପରକୁ। ଲିଫ୍ଟରେ ମୋର ଏଇଟା ପ୍ରଥମ ଥର, ମୁଁ କେବେ ଏମିତି ଲିଫ୍ଟରେ ଉପରକୁ ଚଢ଼ିନି ଆଗରୁ, କେବେ କେବେ ବି ଯାଏନି ମାର୍କେଟ। ଏବେ ଯିବାର ମୋର ବ୍ରହ୍ମପୁର ଯିବାର ବି ଗୋଟିଏ କାରଣ, କେବଳ ମୁଁ ମାର୍କେଟ ଯାଏ, ନହେଲେ ମେଡ଼ିକାଲ କାମ କିଛି ଥିଲେ ଯାଏ, ନହେଲେ ବ୍ରହ୍ମପୁରରେ ମୋର ସେମିତି କିଛି କାମ ନାହିଁ। କ୍ୟାଣ୍ଟିନ୍ରେ ଏଇଠି ତଳେ କ୍ୟାଣ୍ଟିନ୍ ଅଛି, ଏଇ ଦୋକାନରେ ହିଁ କ୍ୟାଣ୍ଟିନ୍। ଆଉ ଏବେ ଫ୍ରି ଅଫ୍ କଷ୍ଟରେ ବଢ଼ିଆ ବଢ଼ିଆ ଖାଇବା ମିଳୁଥିଲା, ବିରିୟାନୀ ସାଙ୍ଗରେ, ଭେଜ୍ ବିରିୟାନୀ ସାଙ୍ଗରେ ସବୁ ପ୍ରକାର ଆଇଟମ୍ ଥିଲା, ପନିର ଆଉ ପାମ୍ପଡ଼ ଖଟା ମାନେ ଚିଲି ସବୁ ଥିଲା। ସେଇଠୁ ଆମେ ଖାଇକି କରିଦେଇକିରି ଆସିଥିଲୁ ଡ୍ରେସ୍ ଚଏସ୍ କରିବା ପାଇଁ। ଲକି ପାଇଁ ଗୋଟେ ଡ୍ରେସ୍ ନେବାର ଥିଲା, ସେଥିପାଇଁ ମୁଁ ଏଠି ଡ୍ରେସ୍ ଗୁଡ଼ା ସବୁ ଫଟୋ ଉଠାଇ ଲକି ପାଖକୁ ଛାଡ଼ିଥିଲି। ସାଗରର ବିଭୁର ବି ଯାଇଥିଲେ ତା ଦୋକାନ ପାଇଁ କିଛି ସାମାନ ଆଣିବା ପାଇଁ, ଦେଖନ୍ତୁ ଲକିର ଚଏସ୍ ଏଇଟା ଥିଲା, ଆଉ ଏ ଡ୍ରେସ୍ଟା ମୁଁ ଆଣିଦେଇଥିଲି। ଗେଲି ପାଇଁ କିନ୍ତୁ ସେଇଠି ମିଳିଲାନି ବାହାରୁ, ତା ପାଇଁ ଲେହେଙ୍ଗାଟା ଆଣିବାକୁ ପଡ଼ିଥିଲା, କାହିଁକିନା ତା'ର ହଠାତ୍ କେବୁରୁ ଜିଦି ଥିଲା ମୋ ପାଇଁ ଲେହେଙ୍ଗା ଆଣିହେବ। ତ ଦେଖନ୍ତୁ ଏ ଲେହେଙ୍ଗାଟା ଆପଣମାନଙ୍କୁ କେମିତି ଲାଗୁଛି, ତା'ର ଗଣେଶ ପୂଜା ପାଇଁ ଡ୍ରେସ୍ ହେଇଗଲା।